କୋରାପୁଟ ଜିଲ୍ଲାର ସଦର ମହକୁମାର ଦକ୍ଷତା ବିକାଶ କେନ୍ଦ୍ରଠାରେ ମାସିକ ପୋଷ୍ୟ ସନ୍ତାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସୁରକ୍ଷା ୟୁନିଟ୍ ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତାଲିମ କାର୍ଯ୍ୟକ୍ରମରେ କୋରାପୁଟ, ସେମଲିଗୁଡ଼ା, ଦଶମନ୍ତପୁର ଓ ସୁନାବେଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ ଗାଁମାନଙ୍କରେ ଗର୍ଭଧାରୀ ମା'ମାନଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ ପ୍ରକାରର ଚିକିତ୍ସା ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ କରାଯାଇଥାଏ। ଗାଁମାନଙ୍କରେ ଶିଶୁମାନଙ୍କର ଜନ୍ମ ବିବରଣୀ ଅଙ୍ଗନବାଡ଼ି କର୍ମୀଙ୍କ ଦୃଷ୍ଟିଗୋଚରରେ ଥାଏ। ଜନ୍ମ ପରେ ଯଦି କୌଣସି କାରଣରୁ ପୋଷ୍ୟ ସନ୍ତାନ ପ୍ରଦାନ କିମ୍ବା ଆଦାନର ଆବଶ୍ୟକ ପଡ଼େ ତେବେ ତାହା ବେନିୟମ ନ ହୋଇ ଆଇନଗତ ହେବା ଉଚିତ। ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀମାନେ ଗାଁଗୁଡ଼ିକୁ ଯାଉଥିବା ବେଳେ ଲୋକମାନଙ୍କୁ ସଚେତନ କରିବେ। ଆଜିର ଏହି ତାଲିମ ଶିବିରରେ ଡିଏସ୍ଡବ୍ଲ୍ୟୁଓ ବିଦ୍ୟୁତ୍ଲତା ପାତ୍ର, ପିଓଏନ୍ଆର୍ସି ବାଳକୃଷ୍ଣ ମଲ୍ଲିକ, ଡିସିପିଓର ଲିଗାଲ କମ୍ ପ୍ରୋବେସନାଲ ଅଫିସର ନବକୃଷ୍ଣ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆମର ଆଡପ୍ସନ ଆୱାରନେସ୍ ମନ୍ଥ ଚାଲିଛି। ଏ ମନ୍ଥରେ ଆମର ସମସ୍ତ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଯାଉଛି। ଗତ ବର୍ଷ ଆୱାରନେସ୍ ପ୍ରୋଗ୍ରାମ ଗତକାଲି ଆମର ସମସ୍ତ ସିଡିପିଓ ଆଇସିଡିସି କଲେଜଙ୍କର ଟ୍ରେନିଂ ଏଇଠି ଥିଲା। ଆଉ ଆଜି ମାନେ ତିନିଟା ବ୍ଲକ୍ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟ୍ରେନିଂ ଦିଆଯାଉଛି ଓ କରାଯାଉଛି ରିଗାର୍ଡିଂ ଲିଗାଲ୍ ଆଡପ୍ସନ୍। ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ଅଙ୍ଗନବାଡ଼ି ୱାର୍କର୍ମାନେ ଆୱାର ହୋଇକି ଗାଁରେ ଏବଂ କମ୍ୟୁନିଟିରେ ଏସବୁ କେମିତି ପ୍ରଚାର ପ୍ରସାର କରିବେ ସେ ବିଷୟରେ ସେମାନଙ୍କୁ ଆୱାର କରାଯାଉଛି। ଏଇଟା ଗୋଟେ ବହୁତ ଭଲରେ ଚାଲିଛି। ତାକୁ ଆମର ଡିସିପିଓ ୟୁନିଟ୍ର ଡିସିପିଓ ଚାଇଲ୍ଡ ପ୍ରୋଟେକ୍ସନ୍ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ତାକୁ ଅର୍ଗାନାଇଜ୍ କରିଛନ୍ତି। କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।